ପାଖିରୁ ଜକେଇ ଆସେ ଲୁହ। ନିଜ ପାରୁ ପର୍ଯ୍ୟନ୍ତ ସେ ସହଯୋଗର ହାତ ବଢ଼ାଇଥାନ୍ତି। ସେ ଚାହିଁଥିଲେ ମହା ଆଡ଼ମ୍ବରରେ କରିପାରିଥାନ୍ତେ ତାଙ୍କ ଏକମାତ୍ର ପୁଅର ଜନ୍ମଦିନ, କିନ୍ତୁ କରୋନାର ବିକଟ ମୂର୍ତ୍ତି କିପରି ଗରିବ ପରିବାରକୁ ଦଂଶିବାରେ ଲାଗିଛି ସେ ଅତି ପାଖରୁ ନିଜ ଚକ୍ଷୁରେ ଦେଖିସାରିବା ପରେ ସେ ବାରମ୍ବାର ବଢ଼ାଇଛନ୍ତି ସାହାଯ୍ୟ ଓ ସହଯୋଗର ଦୁଇ ହାତ। ଏମିତିକି ସେ ତାଙ୍କ ଜନ୍ମଦିନରେ ମଧ୍ୟ ଉଭୟ ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରେ ଗରିବ ପରିବାରଙ୍କ ମଧ୍ୟରେ ବାଣ୍ଟିଥିଲେ ରାସନ ସାମଗ୍ରୀ। ସେ ହେଉଛନ୍ତି ଅନୁଗୁଳର ଯୁବଦନ୍ତ ଚିକିତ୍ସକ ଡକ୍ଟର ସତ୍ୟପ୍ରସାଦ ସାହୁ। ଡକ୍ଟର ସାହୁ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କ ଏକମାତ୍ର ପୁଅ ହେଉଛନ୍ତି ପ୍ରିୟାଂଶୁ। ପ୍ରିୟାଂଶୁକୁ ଆଜି 5 ବର୍ଷ ପୁରିଲା। ଆଜିର ଦିନରେ ଓଡ଼ିଶାର ସୁନାମଧନ୍ୟ ସାମାଜିକ ସଂଗଠନ ଆଚ୍ଛା ଜରିଆରେ ବାଲେଶ୍ୱରର ରେମୁଣା ବ୍ଲକ ଅଧୀନ ଶ୍ରୀକୃଷ୍ଣପୁର ଗ୍ରାମରେ ରେମୁଣା କଲେଜ ସମ୍ମୁଖ ବସ୍ତିଠାରେ କିଛି ଗରିବ ପରିବାର ସେମାନଙ୍କ କୁନି କୁନି ପିଲାମାନଙ୍କ ସହ ଆଜି ଆଚ୍ଛା ସଂଗଠନର କାର୍ଯ୍ୟକର୍ତ୍ତାମାନେ ପାଳନ କରିଛନ୍ତି। କିଛି ଗରିବ ପରିବାରର ସେମାନଙ୍କ କୁନି କୁନି ପିଲାଙ୍କ ସହ ଆଜି ଆଚ୍ଛା ସଂଗଠନର କାର୍ଯ୍ୟକର୍ତ୍ତାମାନେ ପାଳନ କରିଛନ୍ତି। ଡକ୍ଟର ସାହୁଙ୍କୁ ଆଜି ଛୁଟି ନ ମିଳିବାରୁ ସେ ଆଜି ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ଶ୍ରୀମତୀ ସାହୁ ଓ ଡକ୍ଟର ସାହୁ ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରି, ସାମ୍ପାଦିକା ଅମିତା ପିରି, ଶ୍ୟାମ ଅଗ୍ରୱାଲ, ପିଙ୍କି ଅଗ୍ରୱାଲ ଉପସ୍ଥିତିରେ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହ କୁନି କୁନି ପିଲାଙ୍କ ଗହଣରେ କେକ୍ କାଟିବା ସହ ପିଲାମାନଙ୍କୁ ବିସ୍କୁଟ, କେକ୍ ଓ ଚକୋଲେଟ୍ ବଣ୍ଟନ କରାଯାଇଛି। ଏଭଳି ନିଆରା ଢଙ୍ଗରେ ପୁଅର ଜନ୍ମଦିନ ପାଳନ କରିବା ଆଜି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଟା ଆମର ଡକ୍ଟର ଶକ୍ତିପ୍ରସାଦ ସାହୁ ଆଉ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ ଅନୁଗୁଳ ଡକ୍ଟର, ସିଏ ତାଙ୍କର ସୁପୁତ୍ର ପ୍ରୟାଙ୍କ ସାହୁ, ତାଙ୍କର ଆଜି ଜନ୍ମଦିନ ଥିଲା। ଆଉ ଆଜି ସିଏ ଆଚ୍ଛା ସଂଗଠନକୁ ଜଣାଇଥିଲେ ଯେ ମୋ ପୁଅ ଜନ୍ମଦିନ, ଆଉ ସିଏ ସବୁବେଳେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଯେହେତୁ ସିଏ ବ୍ୟସ୍ତ ଭିତରେ ରହୁଛନ୍ତି, ଡକ୍ଟର ଜୀବନ ତାଙ୍କର ସିଏ ଆସିପାରିନାହାନ୍ତି, କିନ୍ତୁ ସେ ଆମକୁ କହିଥିଲେ ତୁମେମାନେ ମୋ ପୁଅର ବାର୍ଥଡେଟା ଗୋଟେ ସେଲିବ୍ରେସନ୍ କର। ଆଉ ଆଜି ଆମେ ଆସିକି ଧନ୍ୟବାଦ ଦେବି ଈଶ୍ୱର ଟିଭି ପରିବାର, ଯିଏକି ଆମର ଲୋକନାଥ ପିରି ଭାଇ, ସିଏ ଆମକୁ ଏଇ ଜାଗା ଦେଖାଇଲେ ଯେ ତୁମେମାନେ ଆସ, ଏଇ ଜାଗାରେ ତୁମେ ଲୋକଙ୍କୁ ଅବହେଳିତ ଲୋକ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ଏଠି ବାରମ୍ବାର ଆମେ ଆମ ସଂଗଠନ, ସାମାଜିକ ସଂଗଠନ ବହୁ ପ୍ରକାର ସମାଜସେବାରେ ନିୟୋଜିତ ଅଛି। ବିଶ୍ୱ ମହାମାରୀ କରୋନା ସମୟରେ ଆମ ସଂଗଠନ ଯେହେତୁ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ସାମିଲ ହୋଇଛି, ଏଣୁ ଆକୁ ଦେଖିକି ଅନୁଗୁଳ ଜଣେ ଡକ୍ଟର ପରିବାର, ଯିଏକି ଜଣେ ନୀଳକଣ୍ଠ ସାହୁ, ଡକ୍ଟର ନୀଳକଣ୍ଠ ସାହୁ ପୂର୍ବତନ ଜଏଣ୍ଟ ଡାଇରେକ୍ଟର ଥିଲେ ସ୍ୱାସ୍ଥ୍ୟ ବିଭାଗର, ଆଉ ତାଙ୍କ ସ୍ତ୍ରୀ ପୁଷ୍ପା ସାହୁ, ତାଙ୍କର ଯେଉଁ ସୁପୁତ୍ର ଅଛନ୍ତି ସେ ବି ଜଣେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡକ୍ଟର, ଡକ୍ଟର ଶକ୍ତିପ୍ରସାଦ ସାହୁ, ଏବଂ ତାଙ୍କ ବହୁ ଡକ୍ଟର ଶକ୍ତିପ୍ରସାଦ ସାହୁଙ୍କର ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କର ଯେଉଁ ଗୋଟିଏ ସନ୍ତାନ, ଆଜି ତା'ର 5 ବର୍ଷ ପୂରଣ ହେଲା, ଯେଉଁ ପ୍ରିୟାଂଶ ସାହୁ, ତା'ର 5 ବର୍ଷ ପୂରଣ ଅବସରରେ ସେ ଆଜି ବହୁ ଜିଲ୍ଲାରେ, ବହୁ ଜାଗାରେ ଆମ ସଂଗଠନ ଦ୍ୱାରା ଆଜି ତା'ର ଜନ୍ମଦିନ ପାଳିତ କରାହେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।